राजधानी रे बड़ी चली छी बैंक लूट रो घटना सुरक्षा व्यवस्था को नै बेफिकर उभय सरकारी ओ घरै बैंक एपरि कि सुरक्षा नै आरबीआई रो गाइडलाइन पालन करु नहती अधिकांश बैंक शाखा बैंक अपेक्षा बेसी असुरक्षित ग्राहक लूट रो शिकार हेले सेमानी टोका फेरी पाइबर नै कोनोसी व्यवस्था एभलि स्थिति रे बैंक रे सुरक्षा नियम पालन करा जबार रहै छी निहाति आवश्यकता तेबे ब्यांक गुड़ी करे सुरक्षा पाई आरबीआई पक्षरु कोण रहिछि गाइडलाइन आसंतु नजर पकाइबा ब्यांक सामने ब्यांक रो व्यक्तिगत सुरक्षा कर्मी रहिबे ब्यांक परिसर रे सीसीटीवी लागिबा स तार मॉनिटरिंग करा जिवो ब्यांक को एटीएम सामने रे गनमैन को मुतयन करा जाय परिबो ब्यांक मैनेजर ओ कैशियर को स सुरक्षा कर्मी को हाथो पांतरे पैरेलल साइरन स्विच व्यवस्था ब्यांक कर्मचारी निज सुरक्षा पाई बॉडी कैमरा और स्पाई कैमरा मध्य व्यवहार करी परिबे 50,000 रु अधिक टंका कारबार हेले पुलिस को खबर देवार मध्य व्यवस्था रहछि जदी कोनोसी कारण रु संदेह हुए ताले पुलिस को तुरंत बैंक परिसर को टोका जाय परिबो अत्यधिक टंका नेडगन बेले बैंक स्थानीय पुलिस रो सहायता नै परिबे कोनोसी कारण रु असुरक्षित मने कले स्थायी भाबे पुलिस मुतयन पई बैंक मैनेजर स्थानीय थाना को चिट्ठी लिखि परिबे ବ୍ୟାଙ୍କ ମ୍ୟାନେଜର ନିଜ ନାଁରେ ଲାଇସେନ୍ସ ବନ୍ଧୁକ ରଖି ଅଧିକ ଟଙ୍କା ନେଣଦେଣ ବେଳେ ବ୍ୟବହାର କରିପାରିବେ କିନ୍ତୁ ରାଜଧାନୀରେ ଥିବା ବ୍ୟାଙ୍କଗୁଡ଼ିକ ଆର୍ବିଆଇର ଗାଇଡ୍ଲାଇନ୍ ଅନୁସାରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁନଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଏ ପରିପ୍ରେକ୍ଷୀରେ କିନ୍ତୁ ଆମେ ବିଭିନ୍ନ ବ୍ୟାଙ୍କକୁ ଆଜି ଚିଠି ଲେଖୁଛୁ କି ସେମାନେ ଯେଉଁ ବ୍ୟାଙ୍କର ଗାଇଡ୍ଲାଇନ୍ ଅଛି ଆର୍ବିଆଇର ଗାଇଡ୍ଲାଇନ୍ ସିକ୍ୟୁରିଟି ପଲିସି ୱାଇଜ୍ ତାକୁ ସେମାନେ ପାଳନ କରନ୍ତୁ ଏବଂ ଯେମିତି କୌଣସି ଏହି ପରିସ୍ଥିତିରେ ଯେପରି ଯାହା ଯାହା ହେବା କଥା ଆଲାର୍ମ ବଜେଇବା କଥା ଇତ୍ୟାଦି ଆମେ ଲକ୍ଷ୍ୟ କରୁଛୁ କରାଯାଉ ନାହିଁ ଏବଂ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ପୁରା ସେମାନେ ମୁତୟନ କରାଯାଉ ନାହିଁ ଏ ସମ୍ବନ୍ଧରେ ଆମେ ବ୍ୟାଙ୍କମାନଙ୍କ ସହିତ ଯୋଗାଯୋଗ କରିବୁ ଏବଂ ବ୍ୟାଙ୍କରେ ଟଙ୍କା ଯଦି ସୁରକ୍ଷିତ ରହିପାରିବୁ ତା ପାଇଁ ଆମେ ଜଏଣ୍ଟଲି ମିଳିତ ଭାବରେ ଉଦ୍ୟମ କରିବୁ ଗୋଟିଏ ମାସରେ ଦୁଇ ଦୁଇଟି ବଡ଼ ଧରଣର ବ୍ୟାଙ୍କ ଲୁଟ୍ ୱାନ୍ ମ୍ୟାନ୍ ଆର୍ମି ଲୁଟେରା ଦିନ ଦ୍ୱିପହରରେ ଲୁଟ୍ କରି କମିଶନରେଟ୍ ପୁଲିସର ନିଦ ହଜାଇ ଦେଇଛି ଏଯାଏ ଲୁଟେରା ସମ୍ପର୍କରେ ପୁଲିସ ହାତରେ ଲାଗିନି କୌଣସି ସୁରାଗ ଟ୍ୱିନ୍ ସିଟିର ଗଳିକନ୍ଦିରେ ବିଭିନ୍ନ ବ୍ୟାଙ୍କର ମାଳମାଳ ବ୍ରାଞ୍ଚ ରହିଛି ସବୁଠି ପୁଲିସ ସୁରକ୍ଷା ଯୋଗାଇବା ସମ୍ଭବ ନୁହେଁ ଏପରିକି ଜନଗହଳିପୂର୍ଣ୍ଣ ସ୍ଥାନରେ ବି ପୁଲିସର ପିସିଆର୍ ଭ୍ୟାନ୍ ପ୍ୟାଟ୍ରୋଲିଂ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ବରିଷ୍ଠ ପୁଲିସ ଅଧିକାରୀ ମୋର କହିବାର ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କର ଯେଉଁ ସଂସ୍ଥା ସେ ସଂସ୍ଥାରେ କୋଟି କୋଟି ଟଙ୍କା ଶହ ଶହ କୋଟି କୋଟି ଟଙ୍କା କାରବାର ହେଉଛି ଏବଂ ସେମାନଙ୍କର ସେ ଟଙ୍କାର ରକ୍ଷଣାବେକ୍ଷଣ ପାଇଁ କୌଣସି ପ୍ରକାରର ସୁବନ୍ଦୋବସ୍ତ ନାହିଁ ସେମାନେ ବ୍ୟାଙ୍କ ସମ୍ମୁଖରେ ଗୋଟିଏ ବନ୍ଧୁକଧାରୀ ଗାର୍ଡ଼କୁ ଠିଆ କରି ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ବାହାରେ ପୋଲିସ ପେଟ୍ରୋଲିଂ ହୁଏତ ନାହିଁ କିମ୍ବା ସେ ବ୍ୟାଙ୍କର ନିଜସ୍ୱ ସିକ୍ୟୁରିଟି ବ୍ୟବସ୍ଥା ବା ଆରକ୍ଷୀ ବ୍ୟବସ୍ଥା ମଧ୍ୟ କିଛି ଗ୍ରହଣ କରାଯାଏ ନାହିଁ ହୁଏତ ସେମାନେ ଜାଣିଛନ୍ତି ସିସିଟିଭି କାମ କରୁନାହିଁ ସେମାନେ ହୁଏତ ଭାବିଛନ୍ତି ଯେ ସେଠି ସାଇରନ୍ ବାଜୁନାହିଁ ଇତ୍ୟାଦି ତେବେ ଏଗୁଡ଼ିକୁ ଯେତେବେଳେ ଆମେ ଚାହିଁବା ବ୍ୟାଙ୍କ ମୁଁ ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀ ହିସାବରେ ମୁଁ କହିବି ଏତିକି ଯେ ଆମର ବ୍ୟବସ୍ଥାଗତ ଯେଉଁ ତ୍ରୁଟି ଅଛି ସେଗୁଡ଼ାକ ଆମକୁ ସୁଧାରିବାକୁ ପଡ଼ିବ ବ୍ୟାଙ୍କରେ ଲୁଟ୍ ହେଲେ ଇନ୍ସୁରାନ୍ସ ମାଧ୍ୟମରେ ବ୍ୟାଙ୍କର କ୍ଷତି ଭରଣା ହୋଇପାରିବ କିନ୍ତୁ ବ୍ୟାଙ୍କକୁ ଆସିଥିବା ଗ୍ରାହକ ଯଦି ଲୁଟ୍ର ଶିକାର ହୁଅନ୍ତି ତାହେଲେ ସେମାନେ ଟଙ୍କା ଫେରିପାଇବା ନେଇ କୌଣସି ବ୍ୟବସ୍ଥା ନାହିଁ ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍